ଆଚ୍ଛା, କ'ଣ ଆପଣମାନେ ରାତି 12ଟାରେ ମାଛ ଖାଆନ୍ତି, ଯେମିତି ପୁଷି ମାଉସୀ ଖାଉଛି? ନମସ୍କାର, ଆପଣମାନଙ୍କୁ ସ୍ୱାଗତ ସୁହାନି ହାଣ୍ଡିଶାଳରେ। ତ ଚାଲନ୍ତୁ ଦେଖିନବା ଆଜିର ରେସିପି ୱିଥ୍ କାହାଣୀ। ଯେହେତୁ ଏବେ କାର୍ତ୍ତିକ ମାସ ଚାଲିବ, ପୁଷି ମାଉସୀ ଆଉ ଆଇଁଷ ଖାଇପାରିବନି। ଆରେ, କାର୍ତ୍ତିକ ମାସରେ ପୁରା ବଗ ବି ଆଇଁଷ ଛାଡ଼ିଦିଏ, ଆଉ ପୁଷି ମାଉସୀ କୋଉଠି ବା ବାଦ ପଡ଼ିବ? ସେଥିପାଇଁ ସେ ବହୁତ ଦିନରୁ ଲଗେଇଲାଣି, ଆରେ ଶନିବାରଠୁ ତ କାର୍ତ୍ତିକ ମାସ ଚାଲିବ, ତମେ ମୋ ପାଇଁ ଟିକେ ମାଛ ଆଣିଦିଅ। ଯୁଗକୁ ରାତି 11:30 ବେଳେ ତା ପୁଅ ପହଣା ମାଛ ଚାରି ପାଞ୍ଚଟା ନେଇ ଆସିଛି। ପୁଷି ମାଉସୀର ଖୁସି କହିଲେ ନ ସରେ। ସାଙ୍ଗେ ସାଙ୍ଗେ ପୁଷି ମାଉସୀ ମାଛ ତକ ସବୁ ବନେଇ ଦେଲା, ଆଉ ମୁଁ ଭାଜିବାରେ ଲାଗି ପଡ଼ିଲି। ମାଛ ଭାଜି ସାରି ସେ ଭଜା ମାଛକୁ ମା ପୁଅଙ୍କୁ ଦୁଇ ଦୁଇ ଖଣ୍ଡ କରି ଦେଇଦେଲି, ଆଉ ବାକି ମାଛ ତକ ସବୁ ସକାଳ ପାଇଁ ରଖିଦେଲି ଝୋଳ ହବା ପାଇଁ। ସକାଳୁ ମାଛ ତରକାରୀ ସବୁ ରୋଷେଇ ହେଲା। ପୁଷି ମାଉସୀକୁ ମନ ଶାନ୍ତି କରି ଖାଇବା ପାଇଁ ଦିଆହେଲା। ପୁଷି ମାଉସୀ ବି ମନ ଶାନ୍ତି କରି ଖାଇ ଘୁଙ୍ଗୁଡ଼ି ମାରିଲା। ଶନିବାର ଠାରୁ ଏବେ ଆଇଁଷ ବନ୍ଦ, କାହିଁକି ନା ପୁଷି ମାଉସୀ କାର୍ତ୍ତିକ ମାସ କରିଛି। ଭିଡ଼ିଓ ସହ କାହାଣୀ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍।